ଅଫୁଟା ବମ୍ ବମ୍ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବୈତରଣୀ ପୋଲ ନିକଟରେ। ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରୁ ଦୁଇଟି ଅଫୁଟା ବମ୍ ଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଚାନ୍ଦବାଲି ପୋଲିସ ବମ୍ ଥିବା ବ୍ୟାଗ୍ଟିକୁ ପ୍ରଥମେ ରାସ୍ତା ପାର୍ଶ୍ୱରେ ରଖିଥିଲେ। ଲୋକମାନେ ଅଟକି ଭିଡ଼ ଜମେଇବାରୁ ବମ୍ ଫୁଟିଯିବା ଭୟରେ ବୈତରଣୀ ନଦୀକୁ ଲାଗିଥିବା ଏକ ପାଣି ନାଳ ଭିତରକୁ ଫିଙ୍ଗି ଦେଇଥିଲେ। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଏନେଇ ଚାନ୍ଦବାଲି ପୋଲିସ ନିକଟରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତେବେ ବମ୍ ଦୁଇଟିକୁ ପାଣିରେ ପକାଇ ସାମୟିକ ଭାବରେ ସମସ୍ୟାର ସମାଧାନ କରାଯାଇଥିବାରୁ ଲୋକମାନେ ନିର୍ଭରରେ ଚଳପ୍ରଚଳ ହୋଇପାରୁଛନ୍ତି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।